आज मत गोटे जगह को जबार अच्छे मो बेस्टी सहित तो से सका उठी ब्रश कले गाधे बाधे रेडी होगी आपण सहित कथा एवं रखुची ये रेडी होगी मुझे अपेक्षा कर आसवा आम मिसिकिना जी एमती देखु रेडी होती सका एवं से जस्ट आसला गाड़ी में बसिक आप सहित कथा मैंने गाड़ी में बसी सारे आम बाबाजी आपण को आग आग जाकि देखा आम जस्ट घर बाहर आउ कि समय पर आपन को देखेबी जस्ट अंधेरा भी अच्छी टाइम है 5टा 57 ना 37 तो आम ए बाहरी गलु तापर आपण को बाटर देखो एमती किसी प्लान नाला हठात रात प्लान बनला तो जाऊँ आपण को रास्ता ही देखेबू ओके बाय कौटी जाऊँ भी सेटा मतलब पहुँचिकी आपन को बतेबू कि आम कौटी जाऊँ रिविल कर ओके बाय आम बाबाजी को भी देखी दिया मो कोविड सर्टिफिकेट बाहर करिया बाहर ठिया हो मो बाहर ठिया हेबिनी मो कोविड सर्टिफिकेट बाहर करी चप्पल जगियो बंधु एटा हमर सप्तशଯ୍ୟା को जीवा को रास्ता हम ढेंकानाल एपटे केते बेला आपन को नेबु आ एटा देखंतु बोर्डटा सप्तशଯ୍ୟା केते किलोमीटर अवश्य मु भी देखि पाइलिनी हाँ छाड़ू एटा देखो केते रास्ताटा सब भल अच्छे सफा अच्छे एपटे पूरा बिल भाल ये देखो ये जो 7टा पहाड़र भितर ही ठाकुर अच्छा ये देखो फोकस कर दे आपण मैंने कहले आम जीवु आपण को देखेबू भी जदि आपण कमेंट करेंगे ये देखो पूरा फ्रेश फ्रेश धान आमर है मतलब पाचिनी पाचिले कटा हम फ्रिज रु सांग सांग बाहरी कह गले आ रास्ता तो पूरा नीट एंड क्लीन अच्छे आ कहीं लोक भी नहांती भल भी लगुच आपन को आगू को भी जाइए आम फ्रेश परिवा मार्केट देखो देखो केते बढ़िया जगह आम आड़े आम ढेंकानाल रे आसबे बुलिया आसले आमको भी कहे आम आपन को बुलेबू आपण भी चिन्ही थे आम बाबाजी को आपण को अमिय सार देखा जाऊना अवश्य सार किंतु देखे देबू आगू जाइए मोटू सार नाम आम हैंडसमटा ये शंकरपुर आ 6 किलोमीटर शंकरपुर भी आपको देखदेबू देखु गला एवं आपण को आगू आगू जाइए देखा एटा बोधे 8गड़ एटा 8गड़ ना 8गड़ आ कटक मझी रोडटा तेणुक जहाँ ही था कारण मुझे कथा जानी माने एटा कटक डिस्ट्रिक्ट रे आम अच्छु आसिकी पहुँची गलु यहाँ हूँ पिपिली टोल गेटा मुझे शोई पड़ी थी तो यहाँ पिपिली है आम जाऊँ पूरी गले आप देखिए एठी खेला ना आगु न कम एठी देखा ठीक से सारे एबे हमें खाई सारीचु आम एबे पूरी को जीवु फोनटा दइलु काय सार बोधे इनहिलर पाइलेनी ना हे पाइलुन ना इनहिलर ना
ସାର୍ଙ୍କ ଗେଟଅପ୍ ଦେଖ କେମିତିଆ ଚଷମା ଦେଖ। ହଉ ହଉ ଆମେ ଖାଇଦେଇଛୁ ଏଇଠି ଆଉ ଖାଇସାରିଲା ପରେ ଏବେ ଯାଉଛୁ ଆଉ ଅଳ୍ପ ବାଟ ଅଛି ତ ଦେଖା ଅଳ୍ପ ବାଟ 42 କିଲୋମିଟର ସରି ଆମେ ଏଠି ପିପିଲିରେ ମେବି ପିପିଲିରେ ନା ହଁ ପିପିଲି ଏଇଠି ଆମେ ପିପିଲିରେ ଖାଇଲେ ଏବେ ଯାଉଛୁ ଯାହା ଯେମିତି ଗୋଟେ ଲଗେଇ ପକେଇଛି ଆଉ ଏଇଟା ଭଲ ଦେଖାଯାଉଛି ଆଉ ସାର୍ଙ୍କ ଚଷମାଟା ପିନ୍ଧି ପକେଇ ଭଲ ଦେଖାଯାଉଛି ନା କ'ଣ ଥୋଇଦେବା ନା ଆଖି କ'ଣ ହେଇଯାଉଛି। ହଁ ଏବେ ଆମେ ପୁରୀ ନା ଏଇଟା ହଉଛି କ'ଣ ତାଙ୍କ ପୁରୀର ସବୁଠୁ ବଡ଼ ବସ୍ ମାନେ ପୁରୀର କ'ଣ ଓଡ଼ିଶାର ବୋଧେ ବଡ଼ ବସ୍ ଷ୍ଟାଣ୍ଡଟା ନବକଳେବର ହେଇଥିଲା। ହଁ ଏବେ ଆମେ ପୁରୀ ଆଉ ଜମା 6 କିଲୋମିଟର ଆଉ ଏଇଟା ହଉଛି କ'ଣ 18 ନଳା ନା ଟିକେ ଦେଖେଇଛି ବେଶୀ ଦେଖେଇ ପାରିନି। ଆମେ ଏଠି ଟ୍ରାଫିକରେ ଫସି ଯାଇଛୁ। ଏବେ ଆମେ ପାର୍କିଂ ଲଟ୍ରେ ଗାଡ଼ି ରଖିଦେଇକିନା ତୁ ସିନା ଓହ୍ଲେଇକି କରିବୁ ଭିଡ଼ିଓ ପାର୍କିଂରେ ରଖାଉଛି ଗାଡ଼ି। ନା ମୁଁ ଓହ୍ଲେଇ ପାରିବିନି ଘର ହେଉଛି ଏତେ ଜୋର ମୁଁ ରଖି ସାରିଲା ପରେ ଦେଖେଇଦେବି ନା। ଠିକ୍ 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 ଏମିତି ଘର ହେଉଛି ଆମେ ଚାଲି ଚାଲି ଯିବା ନା। ହଉ କେମିତି କ'ଣ ପର୍ସ ନେବା ପଇସା ତ ଏବେ ଆମେ ପୁରୀ କି ମନ୍ଦିରକୁ ବାହାରିଲୁ ଜଷ୍ଟ ଆମେ ସୁପୁଟିଂ ଯାଉଛୁ ଆଉ ଚାଲି ଚାଲି ହିଁ ଯାଉ ସାର୍ ବସିକି ପଳେଇବୁ ଦେଖିପାରିବେନି ଭାବୁଛି ମୁଁ ରିକ୍ସାରେ ପଳେଇବା କେତେ ଯିବ ମୁଁ ଯେତିକି ସମୟ ଭିଡ଼ିଓ କରୁଛି ସେତିକିର 20 କେତେ ଯେତିକି ମିନିଟ୍ ହେବ ସେଇ ଅନୁସାରେ 100 ଟଙ୍କା ନହେଲେ କେମିତି ହେବ ମନ୍ଦିର ହିଁ ଦେଖାଯାଉନି। ରଖୁଛି ଆକ୍ଚୁଆଲି ଗୋଟେ ଭଲ ରାଇଡ୍ ଆପଣ ଯେତେବେଳେ ବି ପୁରୀ ଆସୁଛନ୍ତି ଗୋଟେ ଭଲ ରାଇଡ଼୍ରେ ଯିବା ଦରକାର ଆଣ୍ଡ ନିହାତି ଭାବରେ ଅଟୋ ତ ଚାଲିଛି କିନ୍ତୁ ଅଟୋ ଛଡ଼ା ଆପଣମାନେ ଟ୍ରାଏ କରିବେ କି ମାନେ ରିକ୍ସାରେ ବି ନେଇକି ଯିବା ପାଇଁ ଚାଲିକି ଯାଉଛନ୍ତି କିନ୍ତୁ ମୋର ଏ ଗେଟଅପ୍ ପାଇଁ ଚାଲିକି ଯାଇ ହେବନି। ଆଚ୍ଛା ହଉ ଆମେ ଡାଇରେକ୍ଟ ମନ୍ଦିର ଗଲେ କଥା ହବ। ଭ୍ୟାକ୍ସିନ୍ଟା ଟିକେ ଖୋଲିଦେ ସେଇଟା ପୁରା ଖୋଲିଦେ କାହିଁକିନା ଇଏ ବର୍ତ୍ତମାନ ନ ଖୋଲିଲେ ଆମେ ଏଇନା ଭିତରକୁ ଏଣ୍ଟ୍ରି କରିପାରିବା। ଇଏ ଆଜିକାଲି ଆଇଡେଣ୍ଟି କାର୍ଡ଼ ହେଇଗଲା ଆମର ଆରଟା ଦେଖାନି ପିଲା ସବୁ ଜାଣିଦେବେ ମାନେ ଆକ୍ଚୁଆଲି ମୁଁ ତ ଟୋଟାଲ ମାନେ ଇଞ୍ଜେକ୍ସନ୍ ନେବା ପିଲା ନୁହଁ କିନ୍ତୁ ମନ୍ଦିର ଆସିବା ପାଇଁ କେବଳ ଭ୍ୟାକ୍ସିନ୍ ନେଇଥିଲି। ତ ଚାଲ ଏବେ ଆମେ ଥୋଇଦେବା ଆକ୍ଚୁଆଲି ଆମର ଯେଉଁ ଫୋନ୍ ଗୁଡ଼ା ହିଁ କେବଳ ରଖିବା ନା ହଁ ଆଉ ୟା ପରଠୁ ବ୍ଲଗ୍ ହିଁ ଆସିପାରିବନି। ଏଇଟା ଆକ୍ଚୁଆଲି ଫାଇନାଲ୍ ଜିନିଷଟା କାହିଁକିନା ୟା ପରେ ଆମର ମୋବାଇଲଟା ରହିବ ଆମେ ଏବେ ମନ୍ଦିର ଯିବୁ ଖାଇ ପିଇକି ଆସି ସାରିଲା ପରେ ହଁ ପଇସା ମାନେ ପର୍ସ ନେବା କ'ଣ ଏବେ ମୁଁ ତ ଦେଖେଇ ପାରୁନି ନା ତୁ ବଡ଼ ହେଇଯାଉଛି। ଆମେ 2 ଜଣ ଏବେ ପାର୍କିଂ ଲଟ୍ରେ ନା ଆମେ ଏବେ ଯିବା ସି ବିଚ୍ ତାପରେ ଆମେ ଆଉ ଥରେ ଯେତେବେଳେ ମନ୍ଦିରକୁ ଆସିବୁ
ଆଉ ଭିଡ଼ିଓ ଦେଖେଇ ପାରିବୁନି ବୋଧେ ନା ତ କରିଦେବା ଦେଖିବା। ହଁ ହଉ ଆଉ ଏବେ ଆମେ ଯାଉଛୁ ଟିକେ ସଫାସୁଫି ହବୁ କେତେ ଧନ୍ଦା ଅଛି ହେଇସାରିଲା ପୁଣି କାମ। ଇଏ ହେଉଛି ନରେନ୍ଦ୍ର ପୋଖରୀ ପାଖରେ ଆମେ ଯେଉଁ ପାର୍କିଂ ଥିଲା ସେଇପଟେ ବାହାରିଲୁ ତ ଆପଣଙ୍କୁ ଟିକେ ଦେଖେଇଦେଲି ଆଉ ଜଷ୍ଟ ଟିକେ ଆଉ ଦେଖେଇ ତ ହେଉନି फिर भी ट्राए करिछि एइपटे टिके देखै देबी आ देखन नरेंद्र पोखरी एबे हमें बीच को जाउ छु रास्ता रे आमे एबे चलिलु गोल्डन बीच ठीक है सुवर्ण बेलाभूमि आमर ये बुढ़ा मौसा छेकुछंदी पुलिस भाई ना किथे आ गया बलराम घर एटा गोल्डन बीच को रास्ता देखंतु केते बढ़िया है जी हम बाबा पूरा अणातिया हो गले ज्वर रे ज्वर फरा है ना ठंडा हो जाए से टिके ये है जने एटा होची गोल्डन प्लेस बुधे ସେଇଟା କ'ଣ ଏଇଟା କ'ଣ ସେଟା ହେଟା କ'ଣ ଏଇଟା ଓହୋ ଆଜି ଗାଧୋଇବା ମନା କାଲି କହିଲା ପାର୍କିଂ ନାହିଁ ଗୋଲ୍ଡେନ ବିଚରେ ଏବେ ବିଚ୍ ଗୋଲ୍ଡେନ ବିଚରେ ପାର୍କିଂରେ ଆସି ପହଞ୍ଚିଗଲୁ ଏଠି ପାର୍କ କଲୁ ଗାଡ଼ି ଏବେ ଆମେ ବିଚ୍କୁ ଚାଲିଲୁ ଟାଟା ଯିବା ନା କ'ଣ ଗାଡ଼ିରେ ବସିକି ଥିବା ଯିବାନି କି ସାର୍ ସାର୍ଙ୍କର ଦେଖ କେତେଟା ଗାମୁଛା ଗୋଟେ ଆଉ ଗୋଟେ ଗାମୁଛା କ'ଣ ଗଲା ଗୋଟେ ପକେଇ ଦେଇଥିବ 4 ଥର ପକେଇଛୁ ତାକୁ ଗୋଟେ କି ଦେଇ ସାର୍ଙ୍କ ଭଳି ଆସିବ ଗେଟପରେ ଦେଖ ମୁଁ ଏଇ ଗେଟପରେ ଆମ ସାର୍ ଏଇ ଗେଟପରେ ଆମ ହ୍ୟାଣ୍ଡସମ୍ ହଙ୍ଗ ନା କ'ଣ ଆମ ହିରୋ ସାର୍ ନା ନା କ'ଣ ଅମୀୟ ସାର୍ ଆପଣ ହିରୋ ସାର୍ ନା ମନେ ମନେ हाँ कही दो सागे सागे ना हाँ आम बीच को जाऊ से वीडियो देखे आम दीज ड्रेस चेंज करदेलु एबे आमे आसीचु बीच को से खाली मतलब चिड़ुची ना मु तो भूल करी भूल देवता एईना चिड़ुआ सार एबे तो असली समस्ते जानिए तू केते चिड़ुआ सार तमर आसबेनि पिला माने सब किया आम बाहर घर को तो नुह आम जाऊँ मंदिर को मंदिर ठू कौन किणाकुणी करूँ किसी भी किणाकुणी करूँ घर को एबे आम बाहर एबे आम मंदिर ठीक प्रथम जीवु सेठू किसी जिनस किणाकुणी करूँ घर पर मतलब जमीन कि भोग जदि हुए अभड़ा भी नबू मंदिर को आउ थे जीवु तापर जिनस कौन देखिया मुझे तो मो किसी किणी देखा जब कौन भल लगा किणी ना भारी आम छोट छोट जिनस किणार अच्छी जदि हुए आम घर पर जगन्नाथ नहीं जीवु
ଦେଖିବା ହଉ ଆପଣଙ୍କୁ ପରେ କଥା କହୁଛି। ଏ ଯାହା କିଣାକୁଣି କରିବାର ଥିଲା କରିଦେଲୁ। ଏ ଫେଣି ଆଉ ଏରା ଘର ଲୋକଙ୍କ ପାଇଁ ଚୁଡ଼ି ଆଉ କିଛି ନାହିଁ ବସ୍ ଏତିକି। ଆଉ ମୁଁ ମୋ ପାଇଁ କିଛି ବି ପାଇଲିନି, ଖାଲି ଗୋଟେ ହଳ କାନଫୁଲ ଆଣିଛି ଆପଣଙ୍କୁ ଦେଖେଇବି। ଆଉ ଏରା ହେଉଛି ଚୁଡ଼ି। ଆଉ କ'ଣ ଏବେ ଆମେ ବାହାରିଲୁ ଯିବା ପାଇଁ। ବାଏ। ପହଞ୍ଚିକି ଡାଇରେକ୍ଟ ଘରେ ହିଁ କହିବି, କାହିଁକିନା ଆଉ ଦେହରେ ଜୀବନ ନାହିଁ, ପୁରା କଷ୍ଟ। ଆମ ସାର୍ ତ ପୁରା ଗଲେଣି ଦେଖୁନା, ସେ ଚାଲିବା ଆଉ ହାଲତରେ ନାହିଁ। ଏବେ ଆମେ ରଖୁଛୁ। ଆମର ଅବସ୍ଥା ଦେହର ଅବସ୍ଥା ଗଲାଣି। ଘରେ ପହଞ୍ଚିକି ଡାଇରେକ୍ଟ ନଳା ନା କି ଏଇଟା 18 ନଳା ଦେଖନ୍ତୁ, 18ଟା ନଳା। ଏଇଟା କ'ଣ ଠାକୁରଙ୍କର ଡ୍ରେନେଜଟା ହୁଏ ନା, ଏଇଟା ଗୋଟେ ଏବେ ପାର୍କ ପରିକା କରିଦେଲେଣି ନା କି? ହଉ ଚାଲନ୍ତୁ ସାର୍। ସବୁବେଳେ ପାହାଡ଼ର ଭିଡ଼ିଓ କରିବାକୁ ଭୁଲିଯାଏ, ଆଉ ଇଏ ମୋତେ ପାଟି କରେ। କେବେ କହିବନି ଠିକ୍ ଟାଇମ୍ରେ, ବେକାର ଟାଇମ୍ରେ ସବୁବେଳେ କହିବ ବଦମାସ। କିଏ ଆପଣ? ଦେଖ ମୁଁ କିଏ ବି ସେଇ ପର୍ଯ୍ୟନ୍ତ ମୋତେ ଚିହ୍ନିବା। ଆଉ କେତେ ଦିନ ପରେ ମୋତେ ଚିହ୍ନିବୁ? ଗାଡ଼ିରେ ଲିଫ୍ଟ ଦିଆହେଇଛି ବୋଲି ବେଶୀ ତ ତମେ ଲିଫ୍ଟ ଦଉଛ ଏମିତି ଲୋକ? ବସୁଦେବ କୁଟୁମ୍ବ କହିଲେ ଓହୋ ନା ମରିଯାଉଥାଏ ଜାମ। ହଉ ଛାଡ଼, ଏ ଛୋଟ ଟିକେ କରିଦେଇଛି ଆଉ। ପାହାଡ଼ର ଭିଡ଼ିଓ ଏଇ ଗୁଗଲଟା ସବୁବେଳେ ଡିଷ୍ଟର୍ବ କରିବ। ହଉ ଛାଡ଼, ଦେଖେଇ ତ ପାରିଲିନି ପାହାଡ଼ଟା, ଆପଣମାନେ ତ ଦେଖିଥିବେ, ଜଷ୍ଟ ଟିକେ ଦେଖେଇ ଦେଇଛି ଆଉ। ଆମେ ଏବେ ଯାଉଛୁ ଆମ ଘରକୁ। ଘରେ ପହଞ୍ଚିକି ପୁରା ଭିଡ଼ିଓ କରିବି। ଓକେ ବାଏ। ଜବରଦସ୍ତ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ବି ଆମେ ପହଞ୍ଚିନୁ। ଯାଇକି ପହଞ୍ଚିବୁ, ଖାଲି ଟିକେ କହିବା ଇନଫର୍ମ କରିଦେବା କଥା ବୋଲି କରିଦେଉଛି, କିନ୍ତୁ ପୁରା ନିଦ ଜବର ଲାଗିଲାଣି। ହଉ ଆମେ ପହଞ୍ଚିକି ଆପଣଙ୍କୁ କହିବୁ ଆଉ କ'ଣ କଲୁ କ'ଣ ନାହିଁ ଆଉ। ହାଏ, ମୋ ଦେହରେ ଆଉ ବଳ ନଥିଲା ଭିଡ଼ିଓ କରିବାକୁ, ତେଣୁ ମୁଁ ତା ପରଦିନ ହିଁ ଆପଣଙ୍କୁ ଇନଫର୍ମ କଲି କି ଆମେ ମାନେ କରୁଛି ଏମିକା ଭିଡ଼ିଓ ବନଉଛି, କି ମୁଁ ଆସିକି 8:30ରେ ପହଞ୍ଚି ଯାଇଥିଲି। ଆଉ ଏମିତି ହିଁ ପୁରା ମଜାମସ୍ତି କରିକି ଆସିଲି। ପୁରା ଭିଡ଼ିଓଟାକୁ ଦେଖିବେ ଆପଣମାନେ। ତାପରେ ଆମେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବି, ଯଦି ଆପଣ ଆମକୁ କମେଣ୍ଟରେ କହିବେ। ଆଉ ନ କହିବେ ଆଉ ଆମେ କ'ଣ ପାଇଁ ଏଫର୍ଟ ଦେବୁ କହୁନାହାନ୍ତି। ଆପଣ ତେଣୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି, କିନ୍ତୁ ଦେବାକୁ ଚେଷ୍ଟା କରନ୍ତୁ, ଆଉ ଆଗକୁ ବଢ଼ାନ୍ତୁ ଚ୍ୟାନେଲକୁ ଆଉ ସାଙ୍ଗମାନେ ଆଉ। ଓକେ ନମସ୍କାର, ରଖୁଛି, ବାଏ।